11 ତାରିଖରେ ଆମର ମାହାରୀ ପରମ୍ପରା ଉପରେ ଗୋଟେ ଆଲୋଚନା ହେଉଥିଲା। ସେତେବେଳେ ଆମକୁ ଟପିକ୍ ଦିଆଯାଇଥିଲା ମାହାରୀ ଉପରେ କବିତା ଲେଖିବା ପାଇଁ। ସେଦିନ ମୁଁ ମୋର ବ୍ୟକ୍ତିଗତ କାରଣରୁ କବିତା ପଢ଼ି ପାରିନଥିଲି, ତେଣୁ ସେଇ କବିତାଟି ମୁଁ ଏଠି ପାଠ କରୁଛି। ପରମ୍ପରା ସବୁ ହଜିଗଲା, ପରମ୍ପରା ସବୁ ହଜିଗଲା, ଦେବଦାସୀ ପ୍ରଥା ଉଠିଗଲା, ଜଗା ଦର୍ଶନରେ ବିଳମ୍ବ ହୋଇଲା, ଶ୍ରୀକ୍ଷେତ୍ରର ନୀତି ବଦଳିଗଲା, ଶ୍ରୀକ୍ଷେତ୍ରର ନୀତି ବଦଳିଗଲା। ନାହାନ୍ତି ଗାଉଣୀ, ନାହାନ୍ତି ନାଚୁଣୀ, ନାହାନ୍ତି ଗାଉଣୀ, ନାହାନ୍ତି ନାଚୁଣୀ, କେମିତି ଶୁଣିବେ ବେଣୁପାଣି? ବେଢ଼ାରେ ଶୁଭୁ ନାହିଁ ଗୀତର ରାଗିଣୀ, ନାଚ ଗୀତ ବିନା ବିରହେ ଶୁଅନ୍ତି ପଦ୍ମପାଣି, ନାଚ ଗୀତ ବିନା ବିରହେ ଶୁଅନ୍ତି ପଦ୍ମପାଣି। 60 ପଉଟି ଭୋଗ ଦେଇ, 60 ପହୁଟି ଭୋଗ ଦେଇ ବୁଝାଇ କହନ୍ତି ଲକ୍ଷ୍ମୀ ମାଇ, ଆନନ୍ଦେ ନାଚନ୍ତି ସପ୍ତରାଣୀ, ଜାଣିଅଛ ତୁମେ ଜଗତ ସାଇଁ, ଜାଣିଅଛ ତୁମେ ଜଗତ ସାଇଁ। ଚନ୍ଦନ ଜାତରେ ନାଚେ ମାହାରୀ, ଚନ୍ଦନ ଜାତରେ ନାଚେ ମାହାରୀ, ପୁଷ୍କରଣୀରେ ପଡୁଥିଲା ହୁରି, ବିରସେ ମନରେ ଜଳ କ୍ରୀଡ଼ା କରି, ବିରସ ମନରେ ଜଳ କ୍ରୀଡ଼ା କରି, ହରିବୋଲ ହୁଳ ହୁଳି ତୁଣ୍ଡେ ଉଚ୍ଚାରି। ଦେବଦାସୀ ପରା ଦେବଙ୍କ ଦାସୀ, ଦେବଦାସୀ ପରା ଦେବଙ୍କ ଦାସୀ, ଏପରି ପ୍ରଥାକୁ ସରବେ ନାସି, ସଂସ୍କୃତି ଐତିହ୍ୟକୁ ବିନାଶୀ, ଧର୍ମର ଗୌରବ ଦେଖ ବିଶ୍ୱବାସୀ, ଧର୍ମର ଗୌରବ ଦେଖ ବିଶ୍ୱବାସୀ। ପତି ରୂପେ ଜଗନ୍ନାଥଙ୍କୁ ଗ୍ରହଣ କରି, ପତି ରୂପେ ଜଗନ୍ନାଥଙ୍କୁ ଗ୍ରହଣ କରି, ପତ୍ନୀ ରୂପେ ନିଜକୁ ସମର୍ପି, ଅଳଙ୍କାର କେତେ ଧାରଣ କରି, ଆଜି ନାହାନ୍ତି ଦେବ ମା ମାହାରୀ, ଆଜି ନାହାନ୍ତି ଦେବ ମା ମାହାରୀ। ଚାଲିଗଲେ ମା ପରଶମଣି, ଚାଲିଗଲେ ମା ପରଶମଣି, ଚାଲିଗଲେ ମା ଶଶୀମଣି, ପ୍ରଭୁଙ୍କ ନିମନ୍ତେ ଖୋଜି ଆଣ ମାହାରୀ ମଣି, ପ୍ରଭୁଙ୍କ ନିମନ୍ତେ ଖୋଜି ଆଣ ମାହାରୀ ମଣି। ବଡ଼ ସିଂହାର ବେଶ ପରେ ମାହାରୀ, ବଡ଼ ସିଂହାର ବେଶ ପରେ ମାହାରୀ, ପତିଙ୍କ ପାଖରେ କରନ୍ତି ଗୁହାରି, ପତିଙ୍କ ପାଖରେ କରନ୍ତି ଗୁହାରି, କରୁଥିଲେ ସେବା ହେ ନରହରି, ଦୁଃଖ ଦୂର କର ଦୁଃଖ ହାରି, ଦୁଃଖ ଦୂର କର ଦୁଃଖ ହାରି। ପ୍ରକୃତରେ କହିଲେ ଦେବଦାସୀ ପରମ୍ପରା ଆମର ଶ୍ରୀମନ୍ଦିରରୁ ଉଠି ଯାଇଛି। ବର୍ତ୍ତମାନ ବ୍ୟବସାୟିକ ଭିତ୍ତିକ ଭାବରେ ଆମର ମଞ୍ଚରେ ମାହାରୀ ନୃତ୍ୟ ପରିବେଷଣ କରାଯାଉଛି। ସରକାର ଉପରେ ବ୍ୟାନ୍ କରିବା ଦରକାର। ଯେତେବେଳେ ଆମର ପରମ୍ପରାର ବିଲୋପ ଘଟେ ବା ଐତିହ୍ୟ ସଂସ୍କୃତିର ବିଲୋପ କରେ, ସେତେବେଳେ ଜାତିର ମଧ୍ୟ ବିଲୋପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ହେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।